ଆପଣ ଟେଲିଗ୍ରାମ ବ୍ୟବହାର କରୁଛନ୍ତି କି? ଯଦି ହଁ, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଟେଲିଗ୍ରାମରେ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ଅନଲାଇନ୍ ଠକେଇ। ହଜାର ହଜାର ଲୋକଙ୍କ ଆକାଉଣ୍ଟରୁ ଲୁଟି ଚାଲିଛନ୍ତି ଲୁଟେରାମାନେ। କିଛି ଲୁଟେରା ଗ୍ୟାଙ୍ଗ ଟେଲିଗ୍ରାମରେ ଇଜି ଆଣ୍ଡ ଫାଷ୍ଟ ମନି ରୋଜଗାର କରିବା ଉଦ୍ଦେଶ୍ୟରେ ଏକ ଗ୍ରୁପ୍ କରିଛନ୍ତି। ଏହି ଗ୍ରୁପ୍ରେ ସେମାନେ କିଛି ଆକାଉଣ୍ଟକୁ ହ୍ୟାକ୍ କରି ସେମାନଙ୍କଠୁ ଟଙ୍କା ଲୁଟୁଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ଥାନା ଅଞ୍ଚଳର ବାଣପୁର ଗାଁରେ। ଏହି ଗାଁର ଦୀପକ ଦାସଙ୍କ ଜଣେ ସାଙ୍ଗ ଦୀପକକୁ ଟଙ୍କା ଆସିବାର ପ୍ରଲୋଭନ ଦେଖାଇ ତାଙ୍କ ନିକଟରୁ ଆଧାର ଓ ପ୍ୟାନ୍ କାର୍ଡ଼ ନେଇ IDFC ଫାଷ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ। ଏଥିସହ ଦୀପକଙ୍କ ମୋବାଇଲରେ IDFC ଫାଷ୍ଟ ବ୍ୟାଙ୍କର ଏକ ଆପ୍କୁ ଇନଷ୍ଟଲ କରିଥିଲେ। ଏହି ଆପ୍ରେ ଲଗ୍ଇନ୍ କଲାପରେ ବିଭିନ୍ନ ପର୍ଯ୍ୟାୟରେ ତାଙ୍କ ଆକାଉଣ୍ଟକୁ 23,000ରୁ ଉର୍ଦ୍ଧ୍ୱ ଟଙ୍କା ଆସିଥିଲା। ହେଲେ ଆଶ୍ଚର୍ଯ୍ୟର କଥା, ପୁଣି ଆକାଉଣ୍ଟରୁ ଟଙ୍କା ଗାଏବ ହୋଇଯାଇଥିଲା। ଏହାକୁ ଦେଖି ଦୀପକ ଟଙ୍କା ଆସିବା ପରେ ସଙ୍ଗେ ସଙ୍ଗେ 9,000 ଟଙ୍କା ଅନ୍ୟ ଜଣଙ୍କ ଆକାଉଣ୍ଟକୁ ପଠାଇ ଦେଇଥିଲେ। ଏହା ପରେ ପରେ ସିମୁଳିଆ ଅଞ୍ଚଳରୁ 3 ଜଣ ଯୁବକ ଦୀପକଙ୍କ ଘରେ ପହଞ୍ଚି ବିଭିନ୍ନ ଧମକ ଚମକ ଦେଇ ଜୋର ଜବରଦସ୍ତି ଟଙ୍କା ଆଦାୟ କରିବାକୁ ଚେଷ୍ଟା କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଯାହାପରେ ଗାଁ ଲୋକ ସମ୍ପୃକ୍ତ ଯୁବକଙ୍କୁ କାବୁ କରି ବାସୁଦେବପୁର ପୋଲିସକୁ 2 ଜଣଙ୍କୁ ଜିମା ଦେଇଥିଲେ। ତ ଇଫେକ୍ଟିଭଲି ଯାହା ଆମର ଇନଭେଷ୍ଟିଗେସନ୍ ଏଯାଏଁ ହେଇଛି ସେଥିରେ ଜଣାପଡ଼ୁଛି କି ଏଇଟା ଗୋଟେ ପ୍ୟାନ୍ ଇଣ୍ଡିଆ ନେଟୱାର୍କ ଯେଉଁଟାକି ଏକ୍ଜିଷ୍ଟ କରୁଛି ଇନ୍ ଡାର୍କ ସର୍କଲ୍ସ ୱିଦାଉଟ୍ ଦି କନ୍ସେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଅଥରିଟିଜ୍, ଯେଉଁଟାକି ରନ୍ କରୁଛି, ଯେଉଁଥିରେ କି ଏଇଭଳିଆ ଆମେ ତ ଗୋଟେ ଚେନ୍ ଏଷ୍ଟାବ୍ଲିସ୍ କଲୁ, ଏଥିରେ ଆହୁରି ମଲ୍ଟିପଲ୍ ଚେନ୍ ସେଇଭଳିଆ ଥାଇପାରନ୍ତି ଯେଉଁମାନେ କି ଏଇସବୁ କାମ କରିପାରୁଥାନ୍ତି। ପ୍ଲସ୍ ତାର ଯିଏ ଆକ୍ଚୁଆଲ୍ ହ୍ୟାଣ୍ଡଲର୍ ଯିଏକି ସେ ଗ୍ରୁପ୍ଟାକୁ ଚଲାଉଥିଲା ସେଇଟା ବି ଆମକୁ ଏଷ୍ଟାବ୍ଲିସ୍ କରିବାର ଅଛି। କିନ୍ତୁ ପ୍ରିଲିମିନାରୀ ତଦନ୍ତରେ ଯେହେତୁ ଆମର ପ୍ରୟାସକାନ୍ତି ଦାସ, ଜଗନ୍ନାଥ ଦଳେ ଓ ମୃତ୍ୟୁଞ୍ଜୟ ବେହେରାରେ ସଫିସିଏଣ୍ଟ ପ୍ରାଇମାଫେସି ଆସୁଛି 420, 120B ଆଉ 34 ଆଉ 66 IT ଆକ୍ଟରେ, ସେଥିପାଇଁ ଆଜି ଆମେ ତାକୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛୁ। ତେବେ ସମ୍ପୂର୍ଣ୍ଣ ଘଟଣାର ମାଷ୍ଟର ମାଇଣ୍ଡ ଭଦ୍ରକ ସାବରଙ୍ଗ ଅଞ୍ଚଳର ପ୍ରୟାସକାନ୍ତି ଦାସ ନାମକ ବ୍ୟକ୍ତି ଥିବା ଜଣାପଡ଼ିଛି। ପରେ ଏହି ଘଟଣାରେ ମାଷ୍ଟର ମାଇଣ୍ଡକୁ ସାବରଙ୍ଗ ଅଞ୍ଚଳରୁ ଗିରଫ କରିଥିଲା ପୋଲିସ। ତେବେ ଗିରଫ କରିବା ପରେ ଜଣେ ନୁହେଁ, ହଜାର ହଜାର ଲୋକଙ୍କ ଆକାଉଣ୍ଟ ଖୋଲି ଓଟିପି ମାଧ୍ୟମରେ ଯୁବକଙ୍କୁ ଠକେଇଥାନ୍ତି ବୋଲି ପୋଲିସ କହିଛି। ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।